નમસ્કાર દર્શક બંધુ શુભ સકાળ આપણ ચેનલ કો સ્વાગત જણાવી આજે હેળ તારીખ ઓગસ્ટ માસ બુધવાર આજ મો આજે કો ઓડિશા તથા દેશ વિદેશ ર કે બચ્ચા બચ્ચા ગુરુપૂર્ણ ખબર ગુડી કો ને ગુડિક આસી છે જે ખબર ગુડી કો આપણ માને જાણવા નિહાતિ જરૂરી ભીડટી શેષ પર્વ દેખા ચેલ ન આસી દયાકરી ચનેલટી સબસ્ક્રાઈબ કરી પાક આસુવા બેલ આઇકન કો પ્રેસ કરી રાખી થતું ତଡ଼େରି ନ କରି ଚଲନ୍ତୁ ଆଜିର ଖବର ଉପରେ ନଜର ପକାଇନେବା ଆଜିର ପ୍ରଥମ ଖବର ପି ଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ପନ୍ଦରତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜନେବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଚଉଦତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସି ସାରିଛି

પીએમ કિસાન યોજના અફિસીલ વેબસાઈટ જે કૃષક એ યોજનરે ન પંજીકરણ કરીપારેરેજીસ્ટ્રેસન કરવા પઈ પ્રથમ પીએમ કિસાન યોજના અફિસીઆલ વેબસાઈટ કુ જાણું ફાર્મ ઓપ્શન ને ક્લિક પર ન્યુ ફાર્મર ઓપ્શન ને ક્લિક કરી નિજ નું નેજીસ્ટ્રેશન કરી દીતુ તે દર્શક બંધુ ચાલુ નજર પકઈ ન પરવર્તી ખબર ઉપર અંગનવાડી ચાકરી પરિબે આવેદન ચાલતુ સંપૂર્ણ અપડેટ કોણ રહી છે જાનેવા ଓଡ଼ିଶା ଅଙ୍ଗନବାଡ଼ରେ ଚାକିରୀ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ପାଇଁ ଖୁସି ଖବର ଅଙ୍ଗନବାଡ଼ରେ ଚାକିରୀ କରିବାକୁ ଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ ସରକାରଙ୍କର ନିୟମ ଅନୁସାରେ ଆଶାୟୀମାନଙ୍କୁ ଆବେଦନ କରିବାକୁ ହେବ ମିଳିଥିବା ସୂଚନା ଅନୁସାରେ ଉଭୟ ପ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ নিজের যোগ্যতা অনুযায়ী প্রার্থী মানুষ চাকরি সুযোগ মিল অঙ্গনবাড়ি চাকরি করা উৎসুক থাক আশায়ী মানে এবেঠু আবেদন করে পে এম জুলাই এক তারিখ আবেদন প্রক্রিয়া আরম্ভ হয়েসার তেব দর্শক বন্ধু চলতু নজর পকাইনে পরবর্তী খবর উপরে সুকন্য আকাউন্টধারী গুরুত্বপূর্ণ খবর আকাউন্ট হয়ে যাব ফ্রিজ তুরন্ত করতু এই কাম চলন্ত সম্পূর্ণ অপডেট কম রয়েছে ধন্যবাদ ଦୁଇହଜାର ପନ୍ଦର ମସିହାରେ ମୋଦି ସରକାର କନ୍ୟା ସନ୍ତାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ ଏହି ଯୋଜନା ମାଧ୍ୟମରେ ଆପଣ ନିଜ ଝିଅର ବିବାହ କିମ୍ବା ଶିକ୍ଷା ପାଇଁ ଅଧିକ ଟଙ୍କାର ବ୍ୟବସ୍ଥା କରିପାରିବେ ଚଳିତ ଆର୍ଥିକ ବର୍ଷରେ ସରକାର ସୁକନ୍ୟା ଯୋଜନା ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ କରିଛନ୍ତି ନୂଆ ନିୟମଟି କ'ଣ ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ପାଇଁ ଡାକଘର ଯୋଜନାରେ ନିବେଶ ପାଇଁ ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି ଏହାର ଏବେ ନିବେଶ ପାଇଁ ଆଧାର ନମ୍ବର କିମ୍ବା ଆଧାର ନାମ ଲେଖା ସ୍ଲିପ ବାଧ୍ୟତାମୂଳକ ଆକାଉଣ୍ଟ ଖୋଲିବା ସମୟରେ ଯଦି ଆଧାର ନମ୍ବର ଉପଲବ୍ଧ ନଥାଏ ତେବେ ଆଧାର ନମ୍ବର ପାଇଁ ନାମାଙ୍କନ ସ୍ଲିପର ପ୍ରମାଣ ଦେବାକୁ ପଡ଼ିବ ଏହା ବ୍ୟତୀତ ଆକାଉଣ୍ଟ ଖୋଲିବା ଦିନଠାରୁ ଛଅ ମାସ ମଧ୍ୟରେ ଆଧାର ନମ୍ବର ବିଷୟରେ ସୂଚନା ଦେବାକୁ ପଡ଼ିବ ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଫ୍ରି ରାସନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ଓପନ୍ ମାର୍କେଟ ସେଲ୍ସ ସ୍କିମ୍ ଅଧୀନରେ କେନ୍ଦ୍ରରେ ମୋଦି ସରକାର କିଛି ସମୟ ପୂର୍ବରୁ ଚାଉଳ ଗହମ ବିକ୍ରୟ ବନ୍ଦ କରିଦେଇଥିଲେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦେଉଥିବା ରାଜ୍ୟଗୁଡ଼ିକ ଉପରେ ସରକାରଙ୍କର ଏହି ପଦକ୍ଷେପ ସିଧାସଳଖ ପ୍ରଭାବ ପକାଇଥିଲା ବର୍ତ୍ତମାନ ଇ ନିଲାମର ପ୍ରଥମ ରାଉଣ୍ଡରେ ଛୋଟ ବ୍ୟବସାୟ ଠାରୁ ଭଲ ପ୍ରତିକ୍ରିୟା ନ ପାଇ ଯୋଜନାରେ ପରିବର୍ତ୍ତନର ବିଚାର କରାଯାଇପାରେ चाउल बिक्रय पनि प्रथम इ नामको सरकार एक उष्म प्रतिक्रिया ग्रहण गरिपन मर्केट सेल स्किम राज्य म अंशग्रहण गर्न मना केन्द्र खाद्य सचिव सञ्जीव चोप्रान्थ्यो पर्वर्ती पदक्षेप विषय निष्पत्ति नर्व इ नाम किपरिव्यो कङ्ग्रेस शासित कर्नाटक ଓ ଏମ୍ଏସ୍ଏସ୍ ଅଧୀନରେ ଚାଉଳ ଉପଲବ୍ଧତା ନେଇ ବିବାଦ ଲାଗି ରହିଛି କେନ୍ଦ୍ର କହିଛି ଯେ ଯଦି ସମସ୍ତ ରାଜ୍ୟ କେନ୍ଦ୍ରୀୟ ଷ୍ଟକ୍ରୁ ଚାଉଳ ମାଗିବା ଆରମ୍ଭ କରନ୍ତି ତେବେ ଏହାର ଚାହିଦା ପୂରଣ ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ନାହିଁ ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଦୁଇ ହେକ୍ଟର ଚାଷ ଜମିର ପ୍ରିମିୟମ୍ ଦେବେ ସରକାର ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜେନେବା ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ୍ ରାଶି ରାଜ୍ୟ ସରକାର ବହନ କରିବା ପୂର୍ବରୁ ଘୋଷଣା କରାଯାଇଥିଲା ଚଳିତ ବର୍ଷ ଏହାକୁ କାର୍ଯ୍ୟକାରୀ କରାଯାଇଛି ସତ କିନ୍ତୁ ସମୁଦାୟ ଜମି ନୁହେଁ ବରଂ ଦୁଇ ହେକ୍ଟର ପର୍ଯ୍ୟନ୍ତ ଜମି ଉପରେ ଏହି ସୁବିଧା ମିଳିବ ଏହାଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି ଦୁଇ ହେକ୍ଟର ଅଧିକ ଚାଷ ଜମି ଥିବା କୃଷକମାନଙ୍କୁ ଦୁଇ ହେକ୍ଟର ବାଦ୍ ଅନ୍ୟ ଜମି ନିମନ୍ତେ ପ୍ରିମିୟମ୍ ଅଂଶ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କର ସମବାୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ସଂକଳ୍ପନାମା ଜାରି କରାଯାଇଛି ସମବାୟ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଖରିଫ୍ ଦୁଇ ହଜାର ତେଇଶ ଏବଂ ରବି ପଚିଶରୁ ଛବିଶ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମାର ଚକ୍ର କାର୍ଯ୍ୟକାରୀ କରାଯାଇଛି ଏଥିରେ ଟେଣ୍ଡର୍ ମାଧ୍ୟମରେ ଏଗ୍ରିକଲଚରାଲ୍ ଇନ୍ସୁରାନ୍ସ କମ୍ପାନୀ ଅଫ୍ ଇଣ୍ଡିଆ ଲିମିଟେଡ଼ ଏସ୍ ବି ଆଇ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼ ଫ୍ୟୁଚର୍ ଜେନେରାଲି ଇଣ୍ଡିଆ ଇନ୍ସୁରାନ୍ସ ଲିଙ୍କ୍ ଏବଂ ରିଲାଏନ୍ସ ଜିଆଇସି ଲିମିଟେଡ଼ ଚୟନ କରାଯାଇଛି ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆୟ ସୀମା ଜାଣନ୍ତୁ କେତେ ଦରମା ପାଉଥିବା ଲୋକେ ଏଥିପାଇଁ ଯୋଗ୍ୟ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ମହାରାଷ୍ଟ୍ରର ଆର୍ଥିକ ରୂପେ ଦୁର୍ବଳ ବର୍ଗଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି ମୁମ୍ବାଇ ମହାନଗର ନିଗମର ଅର୍ଥନୈତିକ ଦୁର୍ବଳ ବିଭାଗ ବା ଇଡବ୍ଲ୍ୟୁ ଏସ୍ର ଆୟସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ ତିନି ଲକ୍ଷରୁ ଛଅ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ତାହା ହେଉଛି ବର୍ତ୍ତମାନ ସେହି ଲୋକ ଯାହାର ଆୟ ସୀମା ସାମାନ୍ୟ ଅଧିକ ସେମାନେ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ ମହାରାଷ୍ଟ୍ରର ସରକାର ସୂଚନା ଦେଇଛନ୍ତି ଯେ କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ମନ୍ତ୍ରଣାଳୟ ଏକ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି আর্থিক দৃষ্টি রুর্ল লোককে সাহায্যে এক নিষ্পতি উল্লেখনীয় কথা হচ্ছে যে প্রধানমন্ত্রী আবাস যোজনা সহরাঞ্চল এবং গ্রামাঞ্চল লোক মানুষ অটে এ অধীন যে কচ্চা ঘর অন্য ছাত না সে প্রধানমন্ত্রী আবাস যোজনা অধীন এক ঘরপ্রাই আবেদন করে পে যোজনা অধীন গরিব লোককে ঘর নির্মাণপ্রে অর্থ দিয়ে যাই

ପ୍ରତ୍ୟେକ ଲୋକ ଭବିଷ୍ୟତ ପାଇଁ ଏଠାରେ ଜୀବନ ବୀମା କରିଥାନ୍ତି ଏବେ ଏଲ୍ଆଇସିର ଧନରେଖା ଯୋଜନା ଆଣିଦେଇଛି ଦମକଦାର ଅଫର୍ ଏଲ୍ଆଇସିର ଅନେକର ଯୋଜନା ଆପଣମାନଙ୍କୁ ସାହାଯ୍ୟ କରିଥାଏ ଆସନ୍ତୁ ଏହି ପ୍ଲାନ୍ ବିଷୟରେ ଜାଣିବା ବିସ୍ତାର ଭାବରେ ଏଲ୍ଆଇସି ଧନରେଖା ପ୍ଲାନ୍ ହେଉଛି ଏକ କ୍ୟାସବ୍ୟାକ୍ ଯୋଜନା ଯାହା ପଲିସିଧାରୀମାନଙ୍କୁ ବାରମ୍ବାର ରିଟର୍ଣ୍ଣ ପ୍ରଦାନ କରିଥାଏ ଏହାଛଡ଼ା ଏହି ପ୍ଲାନ୍ର ଶେଷ ବେଳକୁ ପଲିସି ଧରି ଏହାର ଲାଭ ଉଠାଇ ପାରିବେ ହିତାଧିକାରୀଙ୍କର ମୃତ୍ୟୁ ହେଲେ ମଧ୍ୟ ଏଲ୍ଆଇସି ଭଲ ରିଟର୍ଣ୍ଣ ଦେବ ଏଲ୍ଆଇସି ଧନରେଖା ପ୍ଲାନ୍ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରଖାଯାଇଛି ଆଉ ଏଥିପାଇଁ ବୟସ ସୀମା ଛଅ ବର୍ଷରୁ ଉର୍ଦ୍ଧ୍ୱ ହେଉଥିବା ନିହାତି ଜରୁରୀ ଅଟେ ଏହି ଯୋଜନାରେ ମୌଳିକ ରାଶି ଦଶଲକ୍ଷ ରହିବାର ବେଳେ ଏବେ ଯୋଜନାର ସମୟ ସୀମା କୋଡ଼ିଏ ବର୍ଷ ବୋଲି ଧାର୍ଯ୍ୟ କରି ରଖାଯାଇଛି ତେବେ ଦର୍ଶକ ବନ୍ଧୁ ଚଳନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ରାଜ୍ୟର ନିବେଶକଙ୍କୁ ଫେରସ୍ତ କରାଯିବ ଅର୍ଥ କାହାର କେତେ ଟଙ୍କା ଅଟକିଛି କେନ୍ଦ୍ର ସରକାରଙ୍କୁ ତାଲିକା ଦେଲେ ରାଜ୍ୟ ସରକାର ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶକ ଅର୍ଥ ଏ ନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କର ପୁଞ୍ଜି ଅଟକି ରହିଥିଲା ଏହି ମାମଲା ଦୀର୍ଘ ବର୍ଷ ଧରି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବା ବେଳେ କମ୍ପାନୀର ମାଲିକ ସୁବ୍ରତ ରାୟଙ୍କୁ ନେଇ ଜେଲ୍ ଯିବାକୁ ପଡ଼ିଥିଲା ତେବେ ନିକଟରେ କେନ୍ଦ୍ର ସରକାର ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରିଦେଇଥିଲେ ରାଜ୍ୟରେ ଚାରି ହଜାର ଛଅଶହ କୋଟି ଟଙ୍କାର ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଇଛି ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଚ୍ୟାନେଲ୍ଟିକୁ ପ୍ରଥମ ଥର ଆସିଥିଲେ ଏହିପରି ମର୍ଣ୍ଣି ନ୍ୟୁଜକୁ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଧନ୍ୟବାଦ